କରିଛନ୍ତି। ଆରେ ଭାଉଜ, ତମେ କଣ ଏଠି କାହାକୁ ଅପେକ୍ଷା କରୁଛ କି? ହଁ ପା, ମୋର ଏ ନୂଆ ଘଇତା ଟୁଙ୍ଗୁରୁ, ତାକୁ ବା ଅପେକ୍ଷା କରୁଛି। ଟୁଙ୍ଗୁରୁ ମାନେ ସେ ଟୁଙ୍ଗୁରୁ ଝୋଳ ନୁହେଁ ତ? ହଁ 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 ସେ ଝୋଳ ଝୋଳ ଝୋଳ। ଆରେ, ତାର ପା ଏବେ ବାହାଘର ଚାଲିଛି, ମୁଁ ପା ଏବେ ସେଇଠିକି ଯାଉଛି। ଶଳା ଟୁଙ୍ଗୁରୁ ଏ ଜମିରେ ଚାଷ କରିକି ଆଉ କୋଉଠି ହଳ କଲାଣି। ମତେ ସେ ବାଡ଼ିଖିଆ ପାଖକୁ ନେଇ ଚାଲ। ହଁ ହଁ ଭାଉଜ, ବସ ବସ। ଓଁ ଯଥା ରାବଣସ୍ୟ ମନ୍ଦୋଦରୀ, ଓଁ ଯଥା ଟୁଙ୍ଗୁରୁସ୍ୟ ଟୁଙ୍ଗୁରୁ ମାଇକିନା, ଏବେ ସିନ୍ଦୁରଟା ପିନ୍ଧେଇ ଦିଅ। ହଉ ଛାଡ଼, ଲେଟ୍ ହଉଛି, ମୁଁ ପିନ୍ଧେଇ ଦଉଛି। ନନା, ମାଇକିନା ମୋର, ତମର ନୁହଁ। ସିନ୍ଦୁର ଦିଅ, ମୁଁ ପିନ୍ଧେଇ ଦଉଛି। ରୁହ ଟୁଙ୍ଗୁରୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ମୁଁ ଜାଣିନଥିଲି ଟୁଙ୍ଗୁରୁ ତୁ ମତେ ପଟି ମାରିବୁ। ଆମ୍ବ ଖାଇଲ, ଶେଷରେ ଟାଙ୍କୁ ଫିଙ୍ଗିଦେଲ। ଲେମ୍ବୁ ଚିପୁଡ଼ିକି ସରବତ ପିଇଲ, ଶେଷରେ ଲେମ୍ବୁ ବି ଫିଙ୍ଗିଦେଲ। କୁହ ଟୁଙ୍ଗୁରୁ କୁହ, ମୁଁ ତୁମର କୋଉଥିରେ ଅଭାବ ରଖିଥିଲି? ଧନ ମନ ଯୌବନ କୋଉଥିରେ ତମର କମି ରହିଗଲା? ଯୋଉ ତ ବାଳ ଯୌବନ କହିଲ, 29 ବର୍ଷିଆ ବୁଢୀ, ତୁ ଏତିକି ଜାଣିନୁ? ଭାଉଜ ପ୍ରେମ ଯେତେ ମିଠା ହେଲେ ବି ସବୁ ଟୋକାଙ୍କୁ ବାହାହେଲା ବେଳେ 20 ବର୍ଷିଆ ଝିଅ ଦରକାର। ହଇରେ ଯୋଗନି ଖିଆ, ଯାହା ସହ ଖାଉଥିଲୁ ମୁଢି ତାକୁ ଆଜି କହୁଛୁ ତୁ ବୁଢୀ। ତା ମାନେ ମୁଁ କଣ ଘଡ଼ି ଡିଟରଜେଣ୍ଟ? ପହଲେ ଇସ୍ତେମାଲ କରେ, ତାପରେ ବିଶ୍ୱାସ କରେ। ଧନ, ଇଏ କିଏ? ଓହୋ ଧନ, ସେଟା ପାଗିଳିଟା, ଯାହାକୁ ଦେଖିଲା ଘଇତା ଘଇତା ଡାକି ହେଲା। ଆମେ ସେଥିରୁ କଣ ପାଇବା? ଚାଲ, ଆମେ ଯାଇ ହନିମୁନ କାମଟା ସାରିଦବା। ଆରେ ଟୁଙ୍ଗୁରୁ, ଆରେ ଟୁଙ୍ଗୁରୁ, ଆରେ ଟୁଙ୍ଗୁରୁ। ନମସ୍କାର ବନ୍ଧୁଗଣ, ମୁଁ ବେଧୁଆ ଆପଣଙ୍କୁ ସ୍ୱାଗତ କରୁଛି ବାଳ ଟିଭିରୁ। ଏଠି ହେଲା ଭାଉଜ ପ୍ରେମ ଖଟା, ଅଧା ରାସ୍ତାରେ ଡ୍ୟାସ୍ ମାରି ଛାଡ଼ିଦେଲା ଟୁଙ୍ଗୁରୁ। ତେବେ ଆସନ୍ତୁ ସିଧା ସିଧା ପ୍ରତିକ୍ରିୟା ନେବା ଟୁଙ୍ଗୁରୁକୁ ଘଇତା ଭାବୁଥିବା ବର୍ଷାଙ୍କର। ତେବେ କଣ କହିବାକୁ ଚାହୁଁଛନ୍ତି ଏ ବିଷୟରେ? ଦେଖନ୍ତୁ ଆଜ୍ଞା, ଭଲ ପାଇବାଟା ଭୁଲ ନୁହଁ ନା। ହଁ, ମାନୁଛି, ମୋର ଗୋଟିଏ ଘଇତା ଥାଉ ଥାଉ ଆଉ ଗୋଟେ ଘଇତା କରିବାକୁ ଇଚ୍ଛା ହେଲା। ଆଚ୍ଛା, ଭଲଟା କୋଉଠୁ ପାଇଲ? ଅଟୋରୁ ଆଉ। ଆଚ୍ଛା, ତମେ ଏବେ କଣ ଚାହୁଁଛ? ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ଟୁଙ୍ଗୁର ଝୋଳ କେବଳ ମୋର। ସେ ମତେ ଏତେ ସ୍ନେହ ଦେଲେ, ଏତେ ସ୍ନେହ ଦେଲେ, ମୋ ବୁପା ମା ବି ସେତିକି ମତେ ସ୍ନେହ ଦେଇନଥିଲେ। ମୁଁ ବାଧ୍ୟ ହେଲି, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ। ତାହେଲେ ତୁମେ ଚାହୁଁଛ କଣ? ସତ କହିବି? ହଁ, କୁହ। ସେ ତ ପିଇବାକୁ ଦେଲାନି ତା ଝୋଳ, ତମେ କଣ ହବ ମୋ ଟୁଙ୍ଗୁରୁ ବାଳ? ଆବେ, ଇଏ କାହାକୁ ଛାଡ଼ିବନି ବେ, ଦୌଡୁ। ଆରେ ଆରେ ଆରେ।